ଆଜି ଆମେ ପଢ଼ିବା ଖାଦ୍ୟର ଉତ୍ସ। ଜାଣିଥିବ ପିଲାମାନେ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଯେପରି ଭାତ, ଡାଲି, ତରକାରୀ। ସେଇ ଖାଦ୍ୟ ସବୁ ତିଆରି କରିବା ପାଇଁ ବିଭିନ୍ନ ଜିନିଷର ଆବଶ୍ୟକ ରହିଛି। ଭାତ କରିବା ପାଇଁ ଚାଉଳ, ପାଣି ଦରକାର। ସେପରି ରୁଟି କରିବା ପାଇଁ ଅଟା, ପାଣି, ଲୁଣ ଦରକାର। ଅଣ୍ଡା ଆମଲେଟ୍ କରିବା ପାଇଁ ଅଣ୍ଡା, ଲୁଣ, ପିଆଜ ଓ ତେଲ ଆବଶ୍ୟକ। ଖାଦ୍ୟ ତିଆରି ସମୟରେ ଯେଉଁ ଜିନିଷ ଦରକାର, ତାହାକୁ ଖାଦ୍ୟର ଉପାଦାନ କୁହାଯାଏ। ଏମିତି କାକରା କରିବା ପାଇଁ ସୁଜି, ଚିନି, ଅଳେଇଚ, ତେଲ ଓ ନଡ଼ିଆ ଆବଶ୍ୟକ। ସେହିପରି ଭାବରେ ଡାଲି କରିବା ପାଇଁ ଡାଲି, ତେଲ, ଲଙ୍କା, ଜିରା, ଲୁଣ, ପାଣି ଓ ହଳଦୀ ଦରକାର ହୋଇଥାଏ। ସେମିତି କହିଲ, ରସଗୋଲା ପାଇଁ କ'ଣ କ'ଣ ଦରକାର? ରସଗୋଲା ପାଇଁ ଦରକାର ଛେନା, ଚିନି, ଅଳେଇଚ ଏବଂ ତେଲ। ତେବେ ମନେ ରହିଲା, ଖାଦ୍ୟ ତିଆରି ସମୟରେ ଯେଉଁ ଜିନିଷ ଦରକାର, ତାହାକୁ ସେହି ଖାଦ୍ୟର ଉପାଦାନ ବୋଲି କୁହାଯାଏ। ତେବେ ଏହି ଖାଦ୍ୟର ଉପାଦାନ ଆମକୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜଗତ ଠାରୁ ମିଳେ। ଉଦ୍ଭିଦ ଠାରୁ ଆମକୁ କ'ଣ କ'ଣ ମିଳେ? ଫଳ, ପନିପରିବା ଏବଂ ବିଭିନ୍ନ ଶସ୍ୟ। ପ୍ରାଣୀଙ୍କ ଠାରୁ ଆମକୁ ମିଳେ କ୍ଷୀର, ଅଣ୍ଡା, ମାଂସ ଏବଂ ମହୁ। କିନ୍ତୁ ଲୁଣ ଆମକୁ ନା ଉଦ୍ଭିଦରୁ ମିଳେ ନା ପ୍ରାଣୀରୁ, ଏହା ସମୁଦ୍ରରୁ ମିଳେ। ତେବେ ଆମେ ଉଦ୍ଭିଦର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ଗ୍ରହଣ କରୁ, ଦେଖିବା। ସଜନା ଗଛର ପତ୍ର, ଫୁଲ ଓ ଫଳକୁ, ଟମାଟର ଫଳକୁ ଏବଂ ନଡ଼ିଆର ମଧ୍ୟ ଆମେ ଫଳକୁ ଖାଦ୍ୟରେ ବ୍ୟବହାର କରୁ। କଦଳୀ ଗଛର ଫଳ ଓ ଫୁଲକୁ ଖାଦ୍ୟ ରୂପେ ବ୍ୟବହାର କରୁ। କଖାରୁର ହିଁ ପତ୍ର, ଫୁଲ ଓ ଫଳକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ। ଏବେ ଜାଣିଲୁ ଆମେ କ'ଣ ଖାଉ, ଏବେ ଦେଖିବା ଅନ୍ୟ ପଶୁପକ୍ଷୀ କ'ଣ ଖାଆନ୍ତି। ପାରା ଖାଏ ଧାନ, ମୁଗ, ବିରି। ସିଂହ ହରିଣର ଶିକାର କରି ଖାଏ। ମୂଷା ରକ୍ତ ପିଏ ଓ ମହୁମାଛି ଫୁଲର ରସ ପିଇଥାଏ। ଏହିପରି ଭିନ୍ନ ଭିନ୍ନ ପ୍ରାଣୀମାନେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। ଏହି ଖାଦ୍ୟ ଅଭ୍ୟାସକୁ ଦେଖି ପ୍ରାଣୀମାନଙ୍କୁ ତିନି ଭାଗରେ ଭାଗ କରାଯାଇଛି। ଶାକାହାରୀ, ଯେଉଁମାନେ ଘାସ ପତ୍ର ଖାଆନ୍ତି, ଯେପରି ଠେକୁଆ, ଛେଳି, ଗାଈ। ମାଂସାହାରୀ, ଯେଉଁମାନେ ମାଂସ ଖାଆନ୍ତି। ସର୍ବାହାରୀ, ଯେଉଁମାନେ ମାଂସ ଖାଆନ୍ତି ଓ ପନିପରିବା ମଧ୍ୟ ଖାଆନ୍ତି। ଦେଖିବା ଆଜି ଆମେ କ'ଣ ଶିଖିଲେ। ଖାଦ୍ୟ ଆମକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳେ। ମନୁଷ୍ୟ ପ୍ରାଣୀର ମାଂସ, ଅଣ୍ଡା, କ୍ଷୀର ଓ ଉଦ୍ଭିଦର ଫୁଲ, ଫଳ ଓ ପତ୍ରକୁ ଖାଦ୍ୟ ରୂପେ ବ୍ୟବହାର କରେ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ଭାଗ କରାଯାଇଛି: ମାଂସାହାରୀ, ଶାକାହାରୀ ଓ ସର୍ବାହାରୀ। ମଣିଷ ସର୍ବାହାରୀ ଅଟେ। ଭିଡ଼ିଓ